ପ୍ରତିବର୍ଷ ଡିସେମ୍ବର 26ରେ ପାଳନ ହେବ ବୀରବାଲ ଦିବସ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଡିସେମ୍ବର 26 ତାରିଖ ଦିନ ବୀରବାଲ ଦିବସ ଭାବେ ପାଳନ କରାଯିବ। ଏହା ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ପୁତ୍ରଙ୍କ ସାହସ ଓ ନ୍ୟାୟର ସନ୍ଧାନରେ ଏକ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କ ପ୍ରକାଶ ପର୍ବର ପବିତ୍ର ଅବସରରେ ମୋତେ ଏହି ସୂଚନା ଦେଇ ଗର୍ବ ଅନୁଭବ ହେଉଛି ଯେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 26 ତାରିଖ ଦିନକୁ ବୀରବାଲ ଦିବସ ଭାବେ ପାଳନ କରାଯିବ। ଏହା ଗୁରୁପୁତ୍ରମାନଙ୍କର ସାହସ ପାଇଁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ମାତା ଗୁଜରୀ ଶ୍ରୀ ଗୁରୁ ଗୋବିନ୍ଦ ସିଂ ଓ ତାଙ୍କର ସୁପୁତ୍ରମାନଙ୍କର ବୀରତ୍ୱ ଓ ଆଦର୍ଶ ଲକ୍ଷ ଲକ୍ଷ ଲୋକଙ୍କୁ ଶକ୍ତି ପ୍ରଦାନ କରିଥାଏ। ସେମାନେ ଅନ୍ୟାୟ ସମ୍ମୁଖରେ କେବେ ହେଲେ ମୁଣ୍ଡ ନୁଆଇ ନଥିଲେ। ସେମାନେ ଏପରି ବିଶ୍ୱର କଳ୍ପନା କରିଥିଲେ ଯାହା ସମାବେଶୀ ଓ ସାମଞ୍ଜସ୍ୟପୂର୍ଣ୍ଣ ହେବ। ଅଧିକରୁ ଅଧିକ ଲୋକଙ୍କୁ ଏ ସମ୍ପର୍କରେ ଜଣାଇବାର ଏହା ହେଉଛି ସମୟ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ବୀରବାଲ ଦିବସ ସେହିଦିନ ପାଳନ କରାଯିବ ଯେଉଁଦିନ ସାହେବଜାଦେ ଜୋରାବର ସିଂ ଓ ଫତେ ସିଂଜୀଙ୍କୁ ଠିଆ କରାଯାଇ ତାଙ୍କ ଚାରିପଟେ କାନ୍ଥ ଉଠାଇ ଦିଆଯାଇଥିଲା। ଏହି ଦୁଇ ମହାନୁଭବମାନେ ଧର୍ମର ସିଦ୍ଧାନ୍ତରୁ ହଟିବା ପରିବର୍ତ୍ତେ ମୃତ୍ୟୁକୁ ବାଛି ନେଇଥିଲେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ମୋଗଲ ଆକ୍ରମଣକାରୀ ଔରଙ୍ଗଜେବର ଶାସନକାଳରେ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ବାଳକ ପୁତ୍ର ସାହାବଜାଦେ ଜୋରାବର ସିଂ ଓ ଫତେ ସିଂଙ୍କୁ ଇସଲାମ ଆପଣାଇବା ପାଇଁ କୁହାଯାଇଥିଲା। ଏପରି ନକଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଔରଙ୍ଗଜେବ କହିଥିଲା। ହେଲେ ଏହି ବୀର ବାଳକମାନେ ଇସଲାମ ସ୍ୱୀକାର କରିବା ପରିବର୍ତ୍ତେ ବଳିଦାନ ଦେବାକୁ ଶ୍ରେୟ ମନେ କରିଥିଲେ। ଏହାପରେ ଔରଙ୍ଗଜେବର ସେନା ଏହି ଦୁଇ ବାଳକଙ୍କୁ ଠିଆ କରାଇ ତାଙ୍କର ଚାରିପଟେ କାନ୍ଥ ଉଠାଇ ଦେଇଥିଲେ। ଏହି ଦୁଇ ବାଳକ ଧର୍ମ ପାଇଁ ହସି ହସି ମୃତ୍ୟୁକୁ ବରଣ କରିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।